ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ବନେଇବା ପୋଡ଼ ପିଠା ମୋ ବୋଉ ହାତ ତିଆରିର। ମୋ ବୋଉ ବଢ଼ିଆ ସେ ପୋଡ଼ ପିଠା ବନାଏ, ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଦେଖେଇବା ଭୁଲି ଯାଇଥିଲି। 3 ଗ୍ଲାସ୍ ଅରୁଆ ଚାଉଳକୁ ବତୁରେଇକି ରଖିଥିଲା, ଦୁଇଟା ନଡ଼ିଆ କୋରିକି ତାକୁ ବାଟିକି ନେଇଛି। 3 ଗ୍ଲାସ୍ ଅରୁଆ ଚାଉଳରେ ଦୁଇଟା ନଡ଼ିଆକୁ ବାଟିକି ନେଇଛି। ସେଥିରେ 1 ଲିଟର କ୍ଷୀର ଦେଇଛି। ଲୁଣ ବି ପକେଇଛି ଅଳ୍ପ, କାହିଁକିନା ଲୁଣ ପକେଇଲେ ତା'ର ମିଠାର ସ୍ୱାଦଟା ବହୁତ ବଢ଼ିଆ ହୁଏ। ତ ନଡ଼ିଆ ପାତି ବି ଏଠି ପକେଇ ଦେଇଛି। ଗୁଆ ଘିଅ ପକାଇବା ଏଠି ବହୁତ ସାରା, ଯେମିତି 50-100 ଗ୍ରାମ ହିସାବରେ। ତ ଗୁଆ ଘିଅ ପକେଇଛି, ଗୁଆ ଘିଅ ପକେଇ ଦେଇଛି। କାଜୁ ଖିସମିସ୍ ବହୁତ ସାରା ପକାଇବା, ବହୁତ ବଢ଼ିଆ ଲାଗେ। କ୍ଷୀର ନଡ଼ିଆକୁ ବାଟିକି କ୍ଷୀର ଦେଇକି କଲେ ବହୁତ ବଢ଼ିଆ ଲାଗେ। ତ ସ୍ୱାଦ ଅନୁସାରେ ଆମେ ଏଠି ଚିନି ଦେବା। ଚିନି ଆମେ ଯେମିତି ଅଧ କିଲୋ ଉପରେ ବି ଚିନି ଅଛି, ମିଠାଟା ଅଧିକା ରହିବା ଦରକାର। ତ ଏଠି ଚିନି ପକାଇ ଦେଇଛି। ଚୁଲି ଉପରେ ରଖିକି ତାକୁ ଆମେ ନଡ଼ିଆ ପାତି ବି ପକାଇ ଦେଇଛି ବହୁତ ସାରା। ଚୁଲି ଉପରେ ରଖିକି ଧୀରେ ଧୀରେ ଯନ୍ତଣୀ ପ୍ରସ୍ତୁତ କରିବା। ଏମିତି ଧୀରେ ଧୀରେ ଚୁଲିଟା ଟିକେ ଭଲସେ, ପ୍ରଥମେ ଟିକେ ମିଡ଼ିୟମ୍ ଆଞ୍ଚରେ ଚୁଲିଟା ଜାଳିବା ତ, କାହିଁକିନା ଆମର ତଳ ଲାଗି ନଯାଉ। ଦେଖନ୍ତୁ, ଆମେ ଏମିତି ପୁରା ଅଧଘଣ୍ଟାଏ ଟାଇମ୍ ନେବ, ଧୀରେ ଧୀରେ ଯନ୍ତଣୀଟା ପ୍ରସ୍ତୁତି ହେବ। ଏମିତି ଯନ୍ତଣୀ ଆମର ପ୍ରସ୍ତୁତ ହେଇଗଲା। ସେଠି ସାତ ଆଠଟା ଗୁଜୁରାତି ଗୁଣ୍ଡ ପକାଇଦେବା। ତାକୁ ଭଲସେ ଏମିତି ମିଶାଇ ନେବା। ପଛରେ ପକାଇଲେ ତା ବାସ୍ନାଟା ବଢ଼ିଆ ରହେ। ମଝିରେ ଫୁଟିଲା ବେଳେ ବି ପକାଇଲେ ଚଳିବ। ଟେଷ୍ଟରେ ବହୁତ ବଢ଼ିଆ ଲାଗେ। ଯେଉଁ ପଲମ ଥାଏ ଓଡ଼ିଶାରେ, ଯେଉଁ ଆମ ମାନେ ଆମର ପୋଡ଼ ପିଠା ବନାଯାଏ, ତା ଉପରେ ତଳଟା ବେଶୀ ପୋଡ଼ି ନଯାଉ, ତ କଦଳୀ ପତ୍ର ବହୁତ ସାରା ଦେଇକି ତା ଉପରେ ଏମିତି ସବୁ ଯନ୍ତଣୀକି ଦେଇଦେଇଛି। ଚୁଲିରେ ବସେଇକି ପଲମଟା, ସେଥିରେ କଦଳୀ ପତ୍ର ଉପରେ ବି ବହୁତ ସାରା ଦେଇଦେଇଛି। ଚୁଲି ତଳ ନିଆଁଟା ଟିକେ ଭଲସେ ଜାଳିବା, କାହିଁକିନା ତଳରେ ଆମ ସିଝିବ, ପୋଡ଼ିବନି, କିନ୍ତୁ ବଢ଼ିଆ ସେ ସିଝିବା ଦରକାର। ତ ଉପରେ ଘଷି ନିଆଁକୁ ଏମିତି ରଖିଦେଇଛି। ଉପରଟା ବି ବଢ଼ିଆ ସେ ସିଝିବ। ତଳରେ ନିଆଁ ବି ଯାଉଛି, ସିଝିବ, ଉପରଟା ବି ସିଝିବ। ଏମିତି ଆମେ 10-15 ମିନିଟ୍ ଚୁଲିଟା ଜାଳିବା, ତାପରେ ବନ୍ଦ କରିଦେବା। ତଳେ ବି ବଢ଼ିଆ ସେ ସିଝିବ ତା ଡହରେ, ଉପରେ ବି ଭଲସେ ସିଝିବ। ସତ କହୁଛି, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବନାନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, 5-6 ଘଣ୍ଟା ପରେ, ପୁରା ରାତି ବି ଏମିତି ଥିଲା, ନିଆଁ ପୁରା କମି ଯାଇଥିଲା, କିନ୍ତୁ ସେ ଥିଲା। ସକାଳ ଭୋର 4ଟାରୁ ସମସ୍ତେ ଗାଧେଇ ପାଧେଇକି ବୋଉ ପୋଡ଼ ପିଠା କାଢ଼ୁଛି। ଦେଖନ୍ତୁ, ତଳଟା ବଢ଼ିଆ ସେ ସିଝି ଯାଇଛି। ତଳ ପଟ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ବିଲକୁଲ ବି ପୋଡ଼ିନି, କିନ୍ତୁ ସିଝିଛି। ଉପର ପଟ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଉପର ପଟ ଦେଖନ୍ତୁ, କେତେ ବଡ଼ ପୋଡ଼ ପିଠା ହେଇଛି। ସମସ୍ତଙ୍କ ପାଇଁ ପ୍ରତିବର୍ଷ ମୋ ବୋଉ ଏମିତି ପୋଡ଼ ପିଠା କରେ ଆଉ ତା ହାତ ତିଆରି ପୋଡ଼ ପିଠା ବହୁତ ଟେଷ୍ଟି ଥାଏ। ଆପଣ ସମସ୍ତଙ୍କୁ ହାପି ରଜ। ସମସ୍ତଙ୍କ ପାଇଁ ଏଠି ପିସ୍ ପିସ୍ ହେଇ କଟା ହେଇଛି, ସମସ୍ତେ ଖାଇବେ। ତ ରହୁଛି, ଜୟ ଜଗନ୍ନାଥ।